Hello friends, welcome back to my channel Nirupama blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ ଏଣ୍ଡ ସୁସ୍ଥ ରୁହନ୍ତୁ। ତ ଦେଖିପାରୁଥିବେ ମୋ ଫେସ୍ର ଅବସ୍ଥା। ତ ମୁଁ ତ ସୁସ୍ଥ ନାହିଁ। ମୋ ଚେହେରା ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ଆଉ ଥମ୍ବନେଲ୍ ଦେଖିକି ବି ଆସିଥିବେ। ତ କ'ଣ ହେଇଛି, କ'ଣ ନାହିଁ, ମୁଁ ନିଶ୍ଚିତ ଭାବରେ ଜଣେଇବି। ଆଉ ଆପଣମାନେ ସମସ୍ତେ ଠିକ୍ ଅଛନ୍ତି ନା ନାହିଁ, ତାହା ମଧ୍ୟ ଜଣେଇବେ। ଆଜି ନିହାତି ଭାବରେ ମୁଁ ପୁରା ଫୁଲ୍ କଥା ହିଁ ହେବି। ଆଉ ଏସବୁ ଅବସ୍ଥା ହେବା ଭିତରେ ହିଁ ବି ମୁଁ କାମ କରି ଚାଲିଛି। ପ୍ରାୟତଃ ଆପଣମାନଙ୍କୁ ଦେଖେଇ ପାରନ୍ତି ମୋର ଡେଲି ରୁଟିନ୍ ହିସାବରେ ଯାହା କରୁଛି। ତ କିନ୍ତୁ ମୁଁ ଦେଖେଇବା ପାଇଁ ଚାହୁଁନି, ଯେହେତୁ ଏମିତି ସିଚୁଏସନରେ ଆଉ ସାଙ୍ଗ ହେଇକି କରୁଛୁ ଆଉ କ୍ୟାମେରା ଧରିକି ଏସବୁ ଦେଖେଇବା ପାଇଁ ବି ମୋର ଇଣ୍ଟରେଷ୍ଟ ବି ହେଉନି। ମୋତେ ସେତିକି ମୋର ପେସେନ୍ସ ବି ନାହିଁ କି କ୍ୟାମେରା ଧରିକି ଶୋ କରିକି ମାନେ ସବୁ ଜିନିଷ ଦେଖେଇ ପାରିବି। ୟା ଭିତରେ ବି ମୁଁ ଘର ପୋଛାପୋଛି, ଘର କାମ କରୁଛି। କିଛି ହଜବେଣ୍ଡ ମଧ୍ୟ ହେଲ୍ପ କରୁଛନ୍ତି। ଆଉ ତିନି ଜଣ ଯାକର ଆମର ଦେହ ଖରାପ। ଫାଷ୍ଟ ତ ରେୟାନ୍ସର ହେଲା। ଆଉ ପ୍ରାୟତଃ ଆମର ହୋଲି ପାଖାପାଖି ବେଳୁ ଏମିତି ସବୁ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି। ତ ଫାଷ୍ଟ ରେୟାନ୍ସର ହେଲା ଏମିତିକା, ତ ମୋର ଯେମିତି ହେଇଛି। ତ ୟାକୁ କ'ଣ କହନ୍ତି ଆଉ କ'ଣ ଟ୍ରିଟମେଣ୍ଟ କଲେ ଭଲ ହେବ? ଆପଣଙ୍କ ଏରିଆରେ, ଆମ ଓଡ଼ିଶାରେ ହେଉଛି ନା ନାହିଁ? ଓଡ଼ିଶାର କେଉଁ କେଉଁ ଜାଗାରେ ଏମିତି ହେଉଛି? ମୋତେ ଲାଗୁଛି ଓଡ଼ିଶାରେ ବି ପ୍ରାୟତଃ ହେଉଛି ବୋଲି, କାହିଁକି ନା ଗୋଟେ ଦୁଇଟା କାହାର ଏମିତି ମୁଁ ବି ବ୍ଲଗ୍ ଦେଖିଥିଲି। ତ ଛୁଆମାନଙ୍କର ବି ହେଉଛି, ପିଲା ଛୋଟ ଛୁଆମାନଙ୍କର। ତ ହେଲେ କ'ଣ କେମିତି କ'ଣ ଆପ୍ଲାଏ କରୁଛନ୍ତି? ଏମିତି ଯେଉଁ ସ୍ୱେଲିଂ ହେଇକି ରହିଯାଉଛି, ଫୁଲିଲାଟା କେମିତି କମ୍ ହେଉଛି? ପେନ୍ ତ ବହୁତ ମାତ୍ରାରେ ହେଉଛି। ଆଉ କିନ୍ତୁ ପେନ୍ କିଲର୍ ଖାଇଦେଲା ପରେ ଯେଉଁ ପେନ୍ ହେଉଛି, ସେ ପେନ୍ରେ ପୁରା ମୁଣ୍ଡ ବଥା, ଦେହ ହାତ ଗୋଡ଼ ବଥା, ଜ୍ୱର ପ୍ରବଳ ମାତ୍ରାରେ ରହିଥିଲା ମୋର। ପ୍ରାୟ 3 ଦିନ ରହିଲା। ତ 3 ଦିନ କମ୍ପ୍ଲିଟ୍ ହେଲା ପରେ ଯେ ଆପଣମାନଙ୍କ ସହିତ ଭଲରେ ମୁଁ କଥା ହେଇପାରୁଛି। କିନ୍ତୁ କଥା ବି ହେଇ ହୁଏନି, ଖାଇ ବି ହେଉନଥିଲା। ବର୍ତ୍ତମାନ ଆଁ କରି ହେଉଛି, ଖାଇ ହେଉଛି, କିନ୍ତୁ ଫୁଲିଲା ଯେଉଁ ସ୍ୱେଲିଂଟା ଅଛି, ସେଇଟା ଏପର୍ଯ୍ୟନ୍ତ ବି ମୋର କ୍ଲିଅର୍ ହେଇନି। ବହୁତ ମାତ୍ରାରେ ମୋର ଫୁଲିକି ଅଛି ମୁହଁଟିଏ। ଦେଖିପାରୁଥିବେ, ବହୁତ ମୋଟି ଜଣା ପଡ଼ୁଛି। ତ ଏମିତିକା ସିଚୁଏସନ୍କୁ ବି ମୁଁ ଚାହିଁଲି କି ମୋର ମେମୋରି ହେଇକି ରହିବା ଦରକାର। ତ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି ଯେ ସବୁ ମେମୋରିକୁ ତ ଆମେ ସାଉଁଟିକି ରଖିପାରିବାନି। କିଛି କିଛି ମେମୋରି ନିହାତି ଭାବରେ ସାଉଁଟିକି ରଖିପାରିବା। ଦିନେ ଆମକୁ ଦେଖିଲେ ଆମକୁ ଲାଗିବ ଯେ ମୋର ଏମିତି ହେଇଥିଲା, ମୁଁ କ'ଣ ମାନେ କ'ଣ କରିଥିଲି। ତ ତା ଆପଣମାନଙ୍କୁ ଦେଖେଇ ପାରୁନି। ମାନେ ଘିଅ ଦେଇକି ସେକ ଦେଉଛି ଆଉ ବଥା ତେଲ ଗୋଟେ ଅଛି, ଆଉ ସେଇଟା ଦେଇକି ବି ଏମିତି ସେକ ଦିଆହେଉଛି, ଗରମ ସେକ। ଆଉ ଫିର୍ ବି କମୁନି। ଆଉ ଯେତେବେଳେ ରେୟାନ୍ସର ମାନେ ହୋଲି ହୋଲି ପରଠୁ ପ୍ରାୟତଃ ଏଇଟା ଚାଲିଛି। ଏପଟେ ଆମର ମୁମ୍ବାଇ ସାଇଡ଼୍, ମହାରାଷ୍ଟ୍ର ସାଇଡ଼୍ ସବୁ ଚାଲିଛି। ତ ରେୟାନ୍ସର ଫାଷ୍ଟ ହେଲା। ତ ଯେତେବେଳେ ତାର ହେଲା ହୋଲି ପରେ, ଆଉ ଡକ୍ଟର କହୁଛନ୍ତି କି ଏଇଟା ଇନଫେକ୍ସନ୍, ମାନେ ଡିଆଁ ରୋଗଟିଏ। ତ ଡେଇଁ ଚାଲିଛି ଜଣଙ୍କ ପରେ ଜଣକୁ। ତ ରିୟାନ୍ସର ଯେତେବେଳେ ହେଲା, ମୁଁ କହିଲି କି ଛୁଆଟା ବହୁତ ହି କଷ୍ଟ ପାଉଛି, ଖାଇପାରୁନି, ମା ବହୁତ ବଥା ଅଛି ମମି କହିକି ଜାକିକି ରଖିଥାଏ। ତ ମୁଁ ଭାବିଲି, ଗୋଟେ ଛୁଆଟାକୁ ଭଗବାନ ଏତେ କଷ୍ଟ କ'ଣ ଦେଉଛନ୍ତି? ଆଉ ମୋତେ ଇଚ୍ଛା ହେଉଥିଲା ଗୋଟେ ଚାବୁଡ଼ା ମାରନ୍ତି ଯେ ମୋ ଡାହାଣ ସାଇଡ଼୍ ଗାଲଟା ବି ଫୁଲିଯାଆନ୍ତା, କେମିତି ବଥା ହୁଅନ୍ତା ମାନେ ଜାଣିପାରନ୍ତି, ଏଇଆ ଫିଲ୍ ହେଉଥିଲା। କିନ୍ତୁ ଏଇଆ ଫିଲ୍ ହେଉଥିଲା, କିନ୍ତୁ ସତରେ ଭଗବାନ ସେଇ ଇଚ୍ଛାଟା ବି ମୋର ପୂର୍ଣ୍ଣ କରିଦେଲେ ଆଉ ମୋତେ ବି ସେମିତିକା କରେଇଦେଲେ, ଯେଉଁଟାକି ମୁଁ ବି ସେମିତି ଫୁଲିକି ଅଛି। ମାନେ ସେ କଷ୍ଟଟାକୁ ଅନୁଭବ କରିପାରିଲି ଯେ କେତେ ନା କେତେ ଛୁଆମାନଙ୍କୁ କଷ୍ଟ ହୁଏ। ଆଉ ଯେତେବେଳେ ରେୟାନ୍ସର ସେମିତି ହେଲା, ମୋ ମାଆକୁ ମୁଁ ଫୋନ୍ କରିଥିଲି, ଏମିତି ସେମିତି ହେଇଛି। କହିଲେ କି ଜଲ୍ଦି ଗୋଟେ ଦିନ ଭିତରେ ତାକୁ ହସ୍ପିଟାଲ ନେଇଯାଅ, କାହିଁକି ନା ବହୁତ କଷ୍ଟ ମାନେ ହୁଏ ଏଇଟା ଆଉ ସମ୍ଭାଳିବା କଷ୍ଟକର। ତ ରେୟାନ୍ସକୁ ଆମେ ଗୋଟେ ଦିନରେ ହିଁ ହସ୍ପିଟାଲ ନେଇଯାଇଥିଲୁ। ଆଉ ଆଣ୍ଟିବାୟୋଟିକ୍ ଏମିତି କ'ଣ କ'ଣ ସବୁ ମେଡ଼ିସିନ ଦିଆଗଲା, ଯେଉଁଟାକି ତାର ବଥା ବହୁତ ଜଲ୍ଦି କମିଗଲା। ଆଉ ମୁଁ ବି ତାକୁ ସେକ ଦେଇଦେଲି, ଗରମ ସେକ, ବହୁତ ଜଲ୍ଦି ତାର କମିଗଲା। 2-3 ଦିନରେ କମିଗଲା ତାର, କିନ୍ତୁ ମୋର 2-3 ଦିନ, 4 ଦିନରେ କମୁନାହିଁ, କାରଣ ମୁଁ ଜଲ୍ଦି ହସ୍ପିଟାଲ ଯାଇନଥିଲି। ଆଉ ତ ମୁଁ ଭାବିଲି କି ଏମିତି ଗରମ ସେକ ଦେଇକି, ଯେହେତୁ ମୁଁ ବଡ଼ ଲୋକଟା ତ ମୁଁ ସହିଯିବି। ସବୁ ଟାଇମ୍ରେ ତ ଆମେ ଆଣ୍ଟିବାୟୋଟିକ୍ କି ଦେଖେଇକି ମେଡ଼ିସିନ ଆଣିବା, ଏଇଟା ତ ଗୋଟେ ନର୍ମାଲ ଜିନିଷ, ଯେଉଁଟାକି ସେକ ଦେଇଦେଲେ ଛାଡ଼ିଯିବ ବୋଲି ମୁଁ ସେଇଆ ଭାବିଥିଲି। ତ ହସ୍ପିଟାଲ ଜଲ୍ଦି ଯାଇନଥିଲି। ପ୍ରାୟ 3 ଦିନ, 4 ଦିନ ଦିନ ମୁଁ ହସ୍ପିଟାଲ ଗଲି। ତ ବହୁତ ହିଁ କଷ୍ଟ ଲାଗିଲା। ଯେତେବେଳେ ଆଣିକି ପୁରା ଜ୍ୱର ପ୍ରବଳ ମାତ୍ରାରେ ରହେ, ତ ସେତେବେଳେ ପାରାସିଟାମଲ୍ ନ ଖାଇଲେ କିଛି ବି କାମ ବି କରି ହେଲାନି, ତ ସହି ବି ହେଲାନି। ପାରାସିଟାମଲ୍ ଆଉ ବଥା ପାଇଁ ପେନ୍ କିଲର୍ ମାନେ ଏମିତି ଖାଇଲି, ତ ତଥାପି କିଛି ମାନେ କାମ କଲାନି। ତ ଶେଷରେ ମାନେ ଏତେ ମୁହଁରେ ପାଣି ଜମିଗଲା ଆଉ ଫୁଲିବାରେ ଲାଗିଲା। ମାନେ 2-4 ଘଣ୍ଟାରେ ଟିକେ ଟିକେ ଫୁଲି ଯାଇଥିବ, 2-4 ଘଣ୍ଟାରେ ଟିକେ ଟିକେ ଫୁଲି ଯାଇଥିବ, ଏମିତି କରିକି ବହୁତ ଫୁଲି ଯାଇଛି, ଦେଖିପାରୁଥିବେ। ତ ଏତେ ଫୁଲି ମାନେ ଫୁଲି ଯାଉଛି ଆଉ ପାଣି। ଡକ୍ଟରକୁ ଯେତେବେଳେ ଇଏନ୍ଟି ଡକ୍ଟରକୁ ଦେଖେଇଲୁ, ସେ କହିଲେ କି ପାଣି ଜମି ଯାଇଛି, ତ ଧୀରେ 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 କରିକି ଆଉ ସେଇଟା ଦୂର ହେବ ବୋଲି କହିଲେ। ତ ଯାହା ବି ହଉ, ଦେଖାଯାଉ କେବେ କ'ଣ ଭଲ ହେଉଛି। ଆଉ ଫେସ୍ ତ ବହୁତ ସ୍ୱେଲିଂ ହେଇକି ଅଛି, ବହୁତ ଫୁଲି ଯାଇଛି, ମାନେ ନର୍ମାଲ ଫେସ୍ ଟିକେ ବି ନାହିଁ। ଏତେ ବଡ଼ ବେଙ୍ଗ ଭଳିଆ ଫୁଲି ଯାଇଛି ମୁଁ। ତ ଦେଖାଯାଉ କ'ଣ ହେଉଛି। ଆଉ ଭଗବାନଙ୍କର ଆଶୀର୍ବାଦ ରହୁ, ଯେମିତି ମୁଁ ମାଗିଥିଲି ସେମିତି ବହୁତ ଜଲ୍ଦି ଭଲ କରିଦିଅନ୍ତୁ। ଆଉ ତାପରେ ପରେ ରେୟାନ୍ସ ପରେ ପରେ ହଜବେଣ୍ଡଙ୍କର ବି ମାନେ ପେଟ ବ୍ୟଥା ହେଲା। ତାଙ୍କର ବି 8 ଦିନ ପାଖାପାଖି ସେମିତି ରହିଲା। ତାଙ୍କର ଟ୍ରିଟମେଣ୍ଟ ମାନେ ଚାଲିଛି, ସେ ବି ମେଡ଼ିସିନ ଖାଉଛନ୍ତି। ତାପରେ ପରେ ମୋର ବି ହେଇଗଲା। ଏମିତି ହେଇଛି, ଚାଲିଛି। ୟା ଭିତରେ ଆମକୁ ଘରକୁ ଯିବାର ଅଛି। 29କୁ ଘରକୁ ଯିବା ପାଇଁ ଆମର ଟିକେଟ୍ ହେଇଯାଇଛି। ତ ଯେତିକି ଖୁସି ବି ରହୁଛି ମନରେ, ସେତିକି ଦୁଃଖ ବି ରହୁଛି ଯେ ସମସ୍ତଙ୍କର ସବୁବେଳେ ଦେହ ପା ମାନେ ଖରାପ ରହୁଛି। ଟ୍ରାଭେଲିଂ, ଖରା ଦିନର ଟ୍ରାଭେଲିଂ ଭିତରେ ଯିବା ଭିତରେ ପୁଣି ଆଉ ଥରେ ଦେହ ଖରାପ ହେଇଯିବ କି, ମନରେ ସବୁ ଭୟ ବି ରହୁଛି। ତ ବର୍ଷା ଆମ ଆଡ଼େ ପୁରା ଉଠେଇବା ଭଳି ହେଇଛି। ମାନେ ଏତେ ଦିନ ହେଲାଣି, ମାନେ ଶୀତ ଦିନ ଯାଇକି ମାନେ ଓଡ଼ିଶାରେ ବୋଧେ କେତେ ଥର ବର୍ଷା ହେଲାଣି ତାର ପତା ନାହିଁ। କେତେ ଥର ବର୍ଷା ହେଇଥିବ ଓଡ଼ିଶାରେ କିଛି ପତା ନାହିଁ, କିନ୍ତୁ ବହୁତ ଥର ହେଲାଣି ବୋଲି ମୁଁ ଶୁଣିଛି। କିନ୍ତୁ ଏପଟେ ଗୋଟେ ଥର ବି ଆଉ ବର୍ଷାର ନାଁ ହିଁ ନେଉନି। ହଁ, ଗତକାଲି ବି ସେମିତି ଘଡ଼ଘଡ଼ି ବର୍ଷା ମାନେ ଜଷ୍ଟ ହାଲକା ଟିକେ ଟିକେ ହେଉଥିଲା। ଆଜି ବି ସେମିତି ଟିକେ ଟିକେ ମାନେ ପବନ, ବର୍ଷା, ମାନେ ଘଡ଼ଘଡ଼ି ଟିକେ ଟିକେ ହେଉଛି। ଦେଖାଯାଉ ହେଉଛି କି ନାହିଁ। କିନ୍ତୁ ଆମେମାନେ ତ 29 ତାରିଖ ଦିନ ଘରକୁ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ ଆଉ ସେଇଟା ଆପଣମାନେ ଆଗକୁ ଆଗକୁ ଜାଣିପାରିବେ। ଆମର ଗୋଟେ ଫଙ୍କସନ୍ ଅଛି। ତ ଏମିତି ଭାବରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମେ 29 ତାରିଖ ପର୍ଯ୍ୟନ୍ତ ମାନେ ଆମେ ଭଲ ହେଇଯାଉ, ସୁସ୍ଥ ହେଇଯାଉ ଆଉ ଆମର ଫଙ୍କସନ୍ଟିକୁ ଆଟେଣ୍ଡ କରିପାରୁ। ଆଉ ସୁସ୍ଥ ରହିଲେ ହିଁ ମାନେ ସମସ୍ତଙ୍କ ସହିତ ଆମେ ସୁଖ ଦୁଃଖରେ ବାଣ୍ଟି ପାରିବା। ମୁଁ ତ ଏତେ ଦିନ ପ୍ରାୟ ମାନେ ବେଡ଼୍ ରେଷ୍ଟ କଲା ଭଳିଆ କଲି। 2 ଦିନ ବେଡ଼୍ ରେଷ୍ଟ କଲେ ଆଉ 2 ଦିନ କାମ ଟିକେ ଭଲ ଲାଗିଲେ, ପାରାସିଟାମଲ୍ ଭଲ ଲାଗିଲେ କାମ ବି କରେ। ତ ବାହାରେ ରହିଛୁ ଯେହେତୁ, ମାନେ ଘର କାମ ବି କରିବା ପାଇଁ ପଡ଼ିବ। ହଜବେଣ୍ଡଙ୍କର ଅଫିସ୍ ବି ଅଛି, ତ ସେବା କେତେ କରିବେ, ଘର ପୋଛା ପୋଛି, ଧୁଆ ଧୋଇ। ତ ଯେହେତୁ ମାନେ ଏଇଟା ଥଣ୍ଡା ହେବା କଥା ନୁହଁ, କାରଣ ଏଇଟା ଥଣ୍ଡାର ଇନଫେକ୍ସନଟା। ତ ବେଶୀ ଥଣ୍ଡା ହେଲେ ବେଶୀ ଫୁଲିଯିବ। ତ ମୁଁ ଯେହେତୁ ରେୟାନ୍ସର ଏତେ ଜଲ୍ଦି ଭଲ ହେଇଗଲା, କାରଣ ସେ ଛୁଆଟିଏ ଆଉ ଗୋଟେ ମାଆଟେ ଥାଏ ତାର ଚିକିତ୍ସା କରିବା ପାଇଁ। ସବୁବେଳେ ଗରମ ସେକରେ, ଗରମ ଇଏରେ ତାକୁ ରଖୁଥିଲି। କିନ୍ତୁ ମୁଁ ତ ଯାହାହେଲେ ବି ମୋତେ ଥଣ୍ଡା ହାତ ହେବା ପାଇଁ ପଡ଼ିବ, ଥଣ୍ଡା କାମ କରିବା ପାଇଁ ପଡ଼ିବ, ନହେଲେ ତ ହେବନି, ରୋଷେଇ କରିବା ପାଇଁ ପଡ଼ିବ। ତ ସେ ଭିତରେ ଟିକେ ବେଶୀ ଫୁଲିଗଲା ମୋର। ତ ଯାହା ବି ହଉ, ଜଲ୍ଦି ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ମୁଁ ଜଲ୍ଦି ଠିକ୍ ହେଇଯାଏ। ଆଉ ଜଲ୍ଦି ଠିକ୍ ହେଇଗଲେ ଆମେମାନେ ଗାଁକୁ ଯିବୁ। Please like, share and subscribe to my channel. Till then, bye bye, tata, Jay Jagannath.